ଯେତେ ଦିନ କ୍ଷୀର ଦେଲା, ଯେତେ ଦିନ ବାଛୁରୀ ହେଲା, ସେତେ ଦିନ ପର୍ଯ୍ୟନ୍ତ ଗୋମାତା। କାହିଁକି ଏ କଥା କହୁଛି? ଏ ଗାଈଟିକୁ ଦେଖନ୍ତୁ ବନ୍ଧୁ, ଏ ଗାଈଟାକୁ ଦେଖ। ଏ ଗାଈଟା ଜୀବନ ଭରି କ୍ଷୀର ଦେଲା, ବାଛୁରୀ ବି ଦେଲା, ଘରର ଆର୍ଥିକ ସମସ୍ୟା ବି ଭରିଥିବ ନିଶ୍ଚିତ ଭାବରେ। ଆଜି ବୃଦ୍ଧ ହେଲା, ତୁମ ପାଇଁ ଅଦରକାରୀ ହେଇଗଲା ନା କ'ଣ? ସେଥିପାଇଁ ତାକୁ ବିଲ ମଝିରେ ଛାଡ଼ିଦେଲୁ। ଛାଡ଼ିଦେଲୁ ତ କହିବିନି, ଫିଙ୍ଗିଦେଲୁ ବୋଲି କହିବି। କାହିଁକି ନା ତୁମେ ମାନେ ଜାଣିଲା ପରେ ବି ତୁମେ ତା ପାଖକୁ ଯାଇନାହଁ କି ତାକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ କରିନାହ। ଆମେ ଜାଣିଲା ପରେ ତାକୁ ଯାଇଥିଲୁ ଉଦ୍ଧାର କରିବା ପାଇଁ। ଆମେ ଗଲୁ, ଉଠେଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଉଠି ପାରିଲା ନାହିଁ, କାରଣ ତା ଶରୀର ଭାଙ୍ଗି ଯାଇଛି। ସ୍ୱାର୍ଥ ଲୋକ ତାକୁ ଭାଙ୍ଗି ଦେଇଛନ୍ତି ଆଉ ତା ମାଲିକ ହେଉଛି ସବୁଠୁ ବଡ଼ ସ୍ୱାର୍ଥ ଲୋକୀ। ଦେଖନ୍ତୁ, ଏହା କୌଣସି ସିନେମା ନୁହେଁ, ଏହା ଆମ ସମାଜର ଆଇନା। ଭୋକ ଉପାସରେ ସୂର୍ଯ୍ୟର ତାପରେ ପଡ଼ି ରହିଛି ଏ ଗାଈଟି। ଦିନକେ ନୁହେଁ, ପୁରା 2 ଦିନ ପଡ଼ି ରହିଛି। ଶୁଣୁ ମାଲିକ, ତୁମେ ମାଲିକ ନୁହେଁ ତ, ତୁମେ ସ୍ୱାର୍ଥର ବ୍ୟବସାୟୀ, ସ୍ୱାର୍ଥର ଦଲାଲ। କ୍ଷୀର ଥିଲେ ମାତା, କ୍ଷୀର ବନ୍ଦ ହେଲେ ସେ ହେଲା ତୁମର ଭାର। ଏଇଟା ତୁମର ଧର୍ମ ନା କି ତୁମର ଲୋଭ? ତାପରେ ଆମେ ତାକୁ ଘାସ, କୁଟା, ପାଣି, କୁଣ୍ଡା ଖାଇବାକୁ ଦେଲୁ। ଖାଇଲା। ତା ମୁହଁକୁ ଦେଖିଲେ ଯେପରି ଆମକୁ ପ୍ରଶ୍ନ କରୁଥିଲା, କ'ଣ ବୃଦ୍ଧ ହେବା ମୋର ଦୋଷ? ଥରେ ଚିନ୍ତା କଲ। ଡାଳ ଦେଇ ତାକୁ ଘେରା କଲୁ, ଯେପରି ଖରା ତା ଉପରେ ନ ପଡ଼େ। ସେ କଥା କହିପାରୁନି ସତ, କିନ୍ତୁ ତାର ଆଖି କହୁଛି, ମୋର ଦୋଷ କ'ଣ? ତୁମେମାନେ ଗୋମାତା କହିବା ପୂର୍ବରୁ ତାର ବୃଦ୍ଧାବସ୍ଥାକୁ ସମ୍ମାନକୁ ଆଗେ କର, ନହେଲେ ଧର୍ମ ନାମରେ ନାଟକ ଆଗେ ବନ୍ଦ କର। ଆଜି ଏ ଗାଈଟି ଯେପରି ଅବସ୍ଥାରେ ପଡ଼ିଛି, କାଲି ତୁମେମାନେ ବି ବୃଦ୍ଧ ହେବ। ସେତେବେଳେ ମନେ ପଡ଼ିବ ଯେ ଗାଈର କଥା। ଏହା କେବଳ ଗୋଟେ ଗାଈର କଥା ନୁହେଁ, ଏହା ସ୍ୱାର୍ଥୀ ସମାଜର କଥା। ଯଦି ଆମେ ଏବେ ମଧ୍ୟ ଚୁପ୍ ରହିବାନି ନା, ତାହେଲେ ଆମେ ମଧ୍ୟ ଦୋଷୀ ହେଇଯିବା। ମୁଁ ଏହାକୁ ରେସ୍କ୍ୟୁ କରିବାକୁ ଚାହୁଁଛି ରେ ଭାଇ। ଯାହାର ଇଚ୍ଛା ଥାଏ, ସେ ମୋତେ ଏହି କ୍ୟୁଆର୍ରେ ସାହାଯ୍ୟ କରନ୍ତୁ। ଦିନରେ ଆମେ ସିନା ଖାଦ୍ୟ ଦେଇ ଆସିଗଲୁ, କିନ୍ତୁ ମୋ ମନଟା ଏବେ ବି ଶାନ୍ତ ହେଉନି, କାରଣ ଶୀତ ରାତି, ଖୋଲା ଆକାଶ, ବିଲ ଆଡ଼େ ପଡ଼ି ରହିଛି ସେ। ତାର ଗୋଡ଼ ବି ଠିକ୍ରେ କାମ କରୁନି, ଉଠି ପାରୁନି ସିଏ। ଯଦି କୌଣସି ବିଲୁଆ କି ବୁଲା କୁକୁର ଆସିଯିବ, ସେ ଦେଖିବରେ ଭାଇ, କିନ୍ତୁ ଦୌଡ଼ି ପାରିବ ନାହିଁ। ସେ ଚିତ୍କାର ବି କରିବ, କିନ୍ତୁ କେହି ଶୁଣିପାରିବେ ନାହିଁ। ସେ ଅନେଇଥିବ, ତାକୁ ଝୁଣି ଝୁଣି ଖାଇଯିବେ। ଥରେ ଭାବ ଆଉ ଥରେ ଚିନ୍ତା କର, ଶେଷରେ ଯଦି ଏଇମିତି ମୃତ୍ୟୁ ଆସିବ, ତାହେଲେ ଦୋଷ କାହାର? ଆମେ କାହାକୁ ଦୋଷ ଦେବା? କିନ୍ତୁ ମୁଁ ଗୋଟେ କଥା ପକ୍କା ଜାଣିଛି, ତା ଆଖିର ଲୁହ ନିଶ୍ଚିତ ପଡ଼ିବ। ତାର ବି ବେଦନା ଅଛି, ତାର ବି ଭାବନା ଅଛି। ଏଇଟା ମନେ ରଖିଥାଅ। ମୁଁ ଆଉ ଥରେ କହୁଛି, ଦୟା ଦେଖାଇବାର ସମୟ ଏବେ ଆସିଯାଇଛି ଭାଇ। ତା ଆଖିର ଲୁହ ଆମକୁ ବି କ୍ଷମା କରିବ ନାହିଁ, ଆମେ ଯଦି ଦୟାର ହାତ ଛାଡ଼ିଦେବା, ତାକୁ ସାହାଯ୍ୟର ହାତ ଛାଡ଼ିଦେବା। ଯଦି ସମ୍ଭବ, ଏହି କ୍ୟୁଆର୍ରେ ମୋତେ ସାହାଯ୍ୟ କରନ୍ତୁ। ପ୍ରତିଟି ହିସାବ ମୁଁ ଆପଣଙ୍କୁ ଦେବି। ମୋତେ ବିଶ୍ୱାସ ରଖ, ମୋତେ ଭରସା ରଖ, ମୁଁ ଆପଣଙ୍କୁ କେବେ ବି ଧୋକା ଦେବିନି। ଅନୁରୋଧ କରୁଛି।